ପିଆଜ ବର୍ତ୍ତମାନ ନାସିକରେ ମଧ୍ୟ 45 ଟଙ୍କା କେଜି ରେଟ୍ଟା ହାଇ ଅଛି ବାହାରେ ସେଠୁ ଆସିଲେ ତ ଏଠି ବିକ୍ରି ହେବ କ'ଣ କରିବା ଆମର ତ ପ୍ରଡକ୍ସନ ନାହିଁ ନା ଆମେ ବାହାରୁ ଆଣିକିରି ଆମେ ଖାଉଛେ ତେଣୁ ଆମେ ପଦକ୍ଷେପ ନେଇଛୁ ନାଫେଡ଼କୁ କହିଛୁ ତୁରନ୍ତ ଆଣିକିରି 30 ଟଙ୍କାରେ ଚାଉଳ ମାନେ ଚାରିଆଡ଼େ ପିଆଜ ଯୋଗେଇବ ବୋଲି ନାଫେଡ଼କୁ କୁହାଯାଇଛି। ଆଜ୍ଞା ଆଜ୍ଞା ଆଉ ଗୋଟେ କଥା ଆମେ ଦେଖିବା ଇ କେୱାଇସି ସମୟ ସରି ଆସୁଛି ତେଣୁ ଆଉ କେତେ ଦିନ ଇ କେୱାଇସି ଏଇ ମାସରେ ସରିଯିବ। ପିଆଜ ବର୍ତ୍ତମାନ ନାସିକରେ ମଧ୍ୟ 45 ଟଙ୍କା କେଜି ରେଟ୍ଟା ହାଇ ଅଛି ବାହାରେ ସେଠୁ ଆସିଲେ ତ ଏଠି ବିକ୍ରି ହେବ କ'ଣ କରିବା ଆମର ତ ପ୍ରଡକ୍ସନ ନାହିଁ ନା ଆମେ ବାହାରୁ ଆଣିକିରି ଆମେ ଖାଉଛେ ତେଣୁ ଆମେ ପଦକ୍ଷେପ ନେଇଛୁ ନାଫେଡ଼କୁ କହିଛୁ ତୁରନ୍ତ ଆଣିକିରି 30 ଟଙ୍କାରେ ଚାଉଳ ମାନେ ଚାରିଆଡ଼େ ପିଆଜ ଯୋଗେଇବ ବୋଲି ନାଫେଡ଼କୁ କୁହାଯାଇଛି। ଆଜ୍ଞା ଆଜ୍ଞା ଆଉ ଗୋଟେ କଥା ଆମେ ଦେଖିବା ଇ କେୱାଇସି ସମୟ ସରି ଆସୁଛି ତେଣୁ ଆଉ କେତେ ଦିନ ଇ କେୱାଇସି ଏଇ ମାସରେ ସରିଯିବ।